ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି, ଛାଡ଼ ଛାଡ଼, ଯିବିନି, ଛାଡ଼ ମତେ, ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି। ସାର୍ ସାର୍ ଦେଖ ଯାଉନି। କଣ କରି ଚାଲିଛି ଏଠି? ଏଠିକି ଆସିଲ। ଆରେ କାଲି ଯୋଉ ପାଠ ଦେଇଥିଲି କରି ଯୋଡ଼ି ଆଣିକି ଆସିଲ। ଆରେ ଚେଙ୍ଗ ତ ବହି କିଏ ଖାଇଗଲା କିରେ? ସାରେ କାଲି ନା ମୂଷା ଖାଇଦେଲା। ତୋ ବହି ଏମିତି ମୂଷା ଖାଇଯାଉଛି? ରହ ତ ବାପାକୁ କଲ୍ କରୁଛି। ସାର୍ ନମସ୍କାର। ନମସ୍କାର, ଆସ ଆସ। ପୁଅର ବହି କେମିତି ଚିହ୍ନିଲା? ଆରେ ବହି କିଣିଥିଲା କିରେ? ସାରେ ମୁଁ ଆଜି ମିଛ କହୁଥିଲି, ବାପା ନୁହେଁ କାଲି ଚାଖଣା ଖାଇଲା ବେଳେ ବହି ଚିରି ଦେଇଥିଲେ।